ନାରୀ ନାରୀ ଭଗବାନଙ୍କ ଠାରୁ ମଧ୍ୟ ଶକ୍ତିଶାଳୀ, ଚତୁରୀ ଏବଂ ଲୋଭନୀୟ। ନାରୀ ହିଁ ନାରୀର ତୁଳନା। ନାରୀ କଥା ନାରାୟଣଙ୍କୁ ଆଗୋଚର। ସାଧାରଣ ମଣିଷ କ'ଣ ସହଜରେ ନାରୀକୁ ବୁଝିପାରିବ? ସୃଷ୍ଟିକର୍ତ୍ତା ଭଗବାନ ମଧ୍ୟ ନାରୀର ମାୟାଜାଳରେ ଆବଦ୍ଧ ହେବାକୁ ବାଧ୍ୟ ହୋଇଥାନ୍ତି। ପ୍ରତ୍ୟେକ ପ୍ରାଣୀ କିଛି ନା କିଛି କର୍ମ କରିବା ଆବଶ୍ୟକ। ଏ ସଂସାର ଏକ ମାୟାଜାଲ। ଏଥିରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ପୂଜା କରିବା ଦରକାର। ପୂଜା କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇପାରେ। ଯଦି କିଛି କରି ନ ପାରୁଛ, ତେବେ ନାରୀକୁ ପ୍ରେମ କରି ଶିଖ, ସବୁ କିଛି ପାଇପାରିବ। ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଏବଂ ଧନ ପାଇଁ କେବେ କେବେ ଠକି ଯିବାକୁ ହୋଇଥାଏ। ଯୁବତୀ ସୁନ୍ଦରୀ ହେଉ ବା ନ ହେଉ, ଭଲ ଗୁଣର ଏବଂ ଉଚ୍ଚ ବଂଶଜା ହୋଇଥିଲେ ତାକୁ ବିବାହ କରିବା ଉଚିତ। ଯୁବତୀ ଖୁବ୍ ସୁନ୍ଦରୀ ହୋଇପାରେ, ମାତ୍ର ବଂଶ ପରମ୍ପରା ମର୍ଯ୍ୟାଦା ନଥିଲେ ତାକୁ ବିବାହ କରିବା ଠିକ୍ ନୁହେଁ। ନିଜର ସମସାମୟିକ ତଥା ସମାନ ସ୍ତରର ପରିବାର ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ରାଜା, ଗୁରୁ, ବନ୍ଧୁ, ପତ୍ନୀ, ଶାଶୁ, ମାତାଙ୍କ ସମାନ ଏମାନଙ୍କ ସହିତ ଖରାପ ସମ୍ପର୍କ ରଖିଥିବା ବ୍ୟକ୍ତି ମହାପାପୀ ବୋଲାଇଥାଏ। ବନ୍ଧନ ତ ଅନେକ ପ୍ରକାର, ତେବେ ପ୍ରେମର ବନ୍ଧନ ସବୁଠାରୁ ଅଧିକ ଶକ୍ତିଶାଳୀ। ପତ୍ନୀର ଏକମାତ୍ର ସ୍ୱର୍ଗ ତାର ପତି। ଉଷା ବ୍ରତ, ଦାନ, ଧର୍ମ, ତୀର୍ଥ ଭ୍ରମଣ ଅପେକ୍ଷା ପତିର ଉପଯୁକ୍ତ ସେବା ହିଁ ଅଧିକ ପୁଣ୍ୟଫଳ ପ୍ରଦାନ କରିଥାଏ। ଏ ସଂସାରରେ ଅଧିକତର ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀଜନିତ କାରଣରୁ ସଂଘଟିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ବସିବା ଆଦୌ ଉଚିତ ନୁହେଁ। ନାରୀ ହିଁ ନାରୀର ପ୍ରଧାନ ଶତ୍ରୁ। ମା ଝିଅଙ୍କ ମଧ୍ୟରେ ବି ସୌନ୍ଦର୍ଯ୍ୟ ପ୍ରେମକୁ ନେଇ ପ୍ରତିଯୋଗିତା ହୋଇପାରେ। ନାରୀ ନିର୍ଯାତନା, ଅତ୍ୟାଚାର, ନାରୀ ହତ୍ୟା ପଛରେ ନିଶ୍ଚିତ ଭାବରେ କୌଣସି ନାରୀର ପ୍ରତ୍ୟକ୍ଷ ବା ପ୍ରଚ୍ଛନ୍ନ ସମ୍ପର୍କ ରହିଥାଏ।